ଆମେ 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 ଓଡ଼ିଶାର 4,50,00,000 ଲୋକ ସବୁବେଳେ ଜୟ ଜଗନ୍ନାଥ ସକାଳେ ଉଠିଲେ କହୁ, ରାତିରେ ଶୋଇଲା ବେଳେ କହୁ, ବୁଝିପାରିଲେ କି? ତ ବର୍ତ୍ତମାନ କଣ ମୁଁ ଶୁଣିଛି ଯୋଉ ମୂଷା ଫୁସା କହୁଛନ୍ତି ଯୋଉ କଥା, ସେ ତାପରେ ମୁଁ ଘୋର ପ୍ରତିବାଦ କରୁଛି, କାହିଁକି ନା ଜଗନ୍ନାଥଙ୍କୁ ନେଇ ଯେଉଁମାନେ ଖେଳିଥିଲେ ଓଡ଼ିଶା ମାଟିରେ ସେମାନେ କୋଉ ଅବସ୍ଥାରେ ଅଛନ୍ତି 4 କୋଟି ଲୋକ ଜାଣିଛନ୍ତି। ତେଣୁକରି ଏଇ ଯୋଉ ଏମିତିଆ କଥାକୁ ଆମେ ଜମା ପ୍ରଶ୍ରୟ ଦବା ନାହିଁ। ମୁଁ କଣ ଦେଖୁଥିଲି ସେ ଆଙ୍ଗୁଠି ଫାଙ୍ଗୁଠି ମାରି କରୁଛି, ଚେଁ ଚେଁ ହଉଛି, ମୁଁ ତାକୁ ଦେଖିଲି ଏବେ ମୋବାଇଲରେ। ଆଜ୍ଞା, ତେଣୁକରି ଏ କଥା ମାନେ ଏ ଭାବକୁ ଭଗବାନଙ୍କ କଥାକୁ ସେଠି ଯୋଉ କରୁଛନ୍ତି, ଆଉ ଯୋଉ ମାନେ ପଣ୍ଡା ମାନେ ବି ବସି ତାଙ୍କ ସାଙ୍ଗରେ ଇଏ ମିଳାଉଛନ୍ତି, ଗୋଟେ ଭୁଲ ଭଲ ନୁହଁ ଆଜ୍ଞା। ଏଇଟା ଏଇଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ଖରାପ, ଆଉ ଆମେ ଆର ଘୋର ପ୍ରତିବାଦ କରୁଛୁ। ସେସବୁ ଉପରେ କଥା ବନ୍ଦ ନହେଲା ତାପରେ ଆମେ ଘୋର ପ୍ରତିବାଦ କରିବୁ, ମୁଁ ମିଠୁ ମିଠୁ ନେତିକି କହୁଛି। ଆଚ୍ଛା, ଇଏ କଣ ମୂଷା କଣ ଜୟ ଜଗନ୍ନାଥ କହିପାରିବନି? ମୂଷା ତ ଚିଂ ଚିଂ ହବ ନା, ସେ ଶୁଣ, ଜୟ ଜଗନ୍ନାଥ କେମିତି ମାନେ ମାନେ ମରଣ କାଳେ ବିପରୀତ ବୁଦ୍ଧି କାହିଁକି ଆମେ ଆଣୁଛେ କେଜାଣି, ମୁଁ ବୁଝିପାରୁନି। ଯୋଉ କଥା ଗୁଡାକ କଥା ନୁହଁ ସେଗୁଡାକ ଚାଲି ଆସି ଯେମିତି ଲୋକ ନାଁ କରୁଛନ୍ତି, ଯେମିତି ପଳେଇ ହେଇକି ମୁଁ ବି ନାଁ କହିବି ଆଉ କଣ ଅଛି, ବୁଝିପାରିଲ କି? ମାନେ ଆପଣ କହିବେ କି ଏସବୁ ଗୋଟେ ଭାଇରାଲ ହେବା ପାଇଁ କା ନାଟକ? ଏଇଟା ଏଇଟା ଭାଇରାଲ, ଦେଖନ୍ତୁ ଆମେ ପଜିଟିଭ କଥା କହିକି ଲୋକଙ୍କ ପାଖରେ ଆଜି ପହଞ୍ଚିଛୁ, ଇଏ ଇଏ ନେଗେଟିଭ କଥା କହିକି ଯୋଉ ଲୋକଙ୍କ ପାଖରେ ପହଞ୍ଚି ଡରଟା ପଇଦା କରିବେ, ଯେ ଲୋକ କେମିତି ଡରନ୍ତୁ ଯେ ମାଳିକା କଥା, ମାଳିକାର ଯୋଉ କଥା ରହିଲା ସେ କଥାକୁ ବି ଆଧେ ପୁରେଇବା ଉଚିତ ନୁହଁ ମୋ ମତ। ଆଜ୍ଞା, ମାନେ ମାଳିକାକୁ ବି ମାନେ ଜୋର ଜବରଦସ୍ତ, ଏଇଥିପାଇଁ ଯେ ଶୁଣ, ସେ କୁଆଡେ ଝିଅଟି ମୁଁ କଣ ଶୁଣିଲି ଯାଜପୁର, ବୁଝିପାରିଲେ କି? ଏମିତି ଏମିତି କରିକି ଓଡ଼ିଶାବାସୀଙ୍କୁ ମାନେ ଜମା ଏଫର୍ଟ ସେପଟ କରିବା ଉଚିତ ନୁହଁ, ଆଉ ଏବଂ ଏ କଥାରେ ଯୋଉମାନେ ସାଥ ଦଉଛନ୍ତି, ବୁଝିପାରିଲେ କି, ସେମାନେ ଘୋର ଜଗନ୍ନାଥ ବିରୋଧୀ, ମାନେ ଜଗନ୍ନାଥଙ୍କର ତାଙ୍କ ଉପରେ ଅଭିଶାପ ପଡିବ, ଏଇଟା ମୁଁ ଗ୍ୟାରେଣ୍ଟେଡ ଦେଇ କହୁଛି। ଆଚ୍ଛା ମିଟୁ ଭାଇ, ଆପଣ ତ ଜଣେ ସିନିୟର ଲୋକ, ଯଦି ଅଙ୍କିତାଙ୍କୁ କିଛି ମେସେଜ ଦେବା ପାଇଁ ଚାହିଁବେ ତାହେଲେ ଦେଇପାରିବେ, ସେ ଝିଅକୁ କଣ କହିବା ପାଇଁ ଚାହୁଁଛନ୍ତି? ନାଇଁ ନାଇଁ, ଝିଅଙ୍କୁ କଣ କହିବି, ଝିଅଙ୍କୁ ଏଇଆ କହିବି ଯେ ଏ କଥାଟାକୁ ଏତେ ଜୋରରେ ବ୍ୟାଘାତ ପ୍ରଘଟ କରି ନା କରିବାଠୁ ଭଲ ସେ ପଳେଇ ଆସି ସିନେମା ଆମେ ଯୋଉ କରୁଛେ ତା ଦେହରେ ରୋଲ କଲେ ବି ନା କରିପାରିବ, କିଛି ଅସୁବିଧା ନାହିଁ। ତାମାନେ ଆପଣ ଅଫର ଦଉଛନ୍ତି ସିନେମା ପାଇଁ? ନାଇଁ ଅଫର ନୁହଁ, ମାନେ ସିଏ ଯୋଉ କଥାଟିରେ ନା କରିବାକୁ ଚାହୁଁଛି ସିଏ ତୁମର ଭଳିଆ ହେଇଯିବ ଅବସ୍ଥା, ବୁଝିପାରିଲ କି? ତେଣୁକରି ସିଏ ଯଦି ଆସିକି କାମ କରିବ, ଯେମିତି ଆମେ 25 ବର୍ଷ ଏଠି ମେହନତ କରି ଆଜି ଟିକେ ଅଳ୍ପ ବହୁତ 1% ନା କରୁଛୁ ଓଡ଼ିଶାରେ, ସେ ସେମିତି କରିପାରିବ, କିନ୍ତୁ ଏଇ ଯୋଉ କଥାଟାକୁ ଧରିକି ନା କରିବାଟା ଉଚିତ ନୁହଁ। ତେଣୁକରି ତା ଦେହରୁ ସେ ନିବୃତ୍ତ ରହୁ, ତାଙ୍କ ପରିବାର ବି ନିବୃତ୍ତ ରୁହନ୍ତୁ, ନହେଲେ ଆପରେ ଘୋର ମାନେ ପ୍ରତିବାଦ ହବ। ସୁରଭାଇ ବି ପ୍ରତିବାଦ କରିଛନ୍ତି, ସୁରବ ରାଉତରାୟ ଆମେ କହିବୁନି, ଏଠି ପ୍ରତ୍ୟେକ ଲୋକ କହିବେ, ବୁଝିପାରିଲେ କି? ତେଣୁକରି ମୁଁ ଏତିକି କହୁଛି, ସେ ଏସବୁ କରିବା ଉଚିତ ନୁହଁ। ଜୟ ଜଗନ୍ନାଥ।